ଚାର୍ଜ କମ୍ ରହୁଛି କି? ଆପଣ ଯେତେ ଚାର୍ଜ ବସେଇଲେ ବି ଆପଣଙ୍କ ଚାର୍ଜ ଆପେ ଆପେ କମିଯାଉଛି କି? ଆପଣ ପ୍ରାୟତଃ ଦେଖିଥିବେ, ସମସ୍ତଙ୍କ ଫୋନ୍ରେ ଚାର୍ଜ ରହୁଛି କି ଅଧିକାଂଶ ଲୋକଙ୍କର, ଆପଣଙ୍କ ପାଖର ଫୋନ୍ ପାଖ ଲୋକ ତାଙ୍କ ଫୋନ୍ରେ ଚାର୍ଜ ରହୁଛି, କିନ୍ତୁ ଆପଣଙ୍କ ଫୋନ୍ରେ କାହିଁକି ଚାର୍ଜ ହେଉନି? ଏଇସବୁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭଲ ଭାବରେ ଜାଣିଯିବେ ଯେ କାହିଁକି ଏସବୁ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ବେଶୀ ଡେରି ନକରି। 90% ଲୋକ ଫୋନ୍ ଚାର୍ଜ କରିଲା ବେଳେ ଏଇସବୁ ଭୁଲ କରିଥାନ୍ତି, ତେଣୁ ଫୋନ୍ର ବ୍ୟାଟେରୀ ଜଲ୍ଦି ଖରାପ ହୋଇଯାଇଥାଏ। ତ ସେଇ ସବୁ ଭୁଲ କ'ଣ କ'ଣ, ଚାଲନ୍ତୁ ଏବେ ଜାଣିବା। ପ୍ରଥମତଃ ମୁଁ କହିବି, ଫୋନ୍ ଆପଣ ଚାର୍ଜ ବସାଉଥିବେ, ଚାର୍ଜ କରୁଥିବେ, ଆପଣ ଭଲ ଠିକ୍ ଭାବରେ ଚାର୍ଜ କରୁଛନ୍ତି କି ନାହିଁ, ଆପଣ କିଭଳି ଭାବରେ ଜାଣିବେ? ଅଧିକାଂଶ ଲୋକ, ମାନେ 90% ଲୋକ ପ୍ରାୟ ଜାଣନ୍ତିନି ଯେ ଫୋନ୍ ଫୋନ୍ ଧରୁଛନ୍ତି, କିନ୍ତୁ ସେମାନେ ଜାଣନ୍ତିନି ଯେ କିଭଳି ଭାବରେ ଆମେ ଚାର୍ଜ ବସେଇଲେ ଫୋନ୍ଟି କି ଫୋନ୍ର ବ୍ୟାଟେରୀ ଭଲ ଭାବରେ, ଠିକ୍ ଭାବରେ ରହିବ ଏବଂ ଫୋନ୍ଟିକୁ ଆମେ ଅଧିକ ଦିନ ଚଳାଇ ପାରିବା। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ଟି ଶୀଘ୍ର ଖରାପ ନ ହେଉ, ତ ଆପଣ କ'ଣ କରିବେ? ପ୍ରାୟତଃ ଆପଣମାନେ ଦେଖିଥିବେ, ଜଣେ ଜଣେ ଲୋକ ଶୋଇକି ଯେ ଶୋଇଲା ବେଳକୁ ଫୋନ୍ ଚାର୍ଜ ବସେଇ ଦିଅନ୍ତି। ହଁ, ରାତି ସାରା ଯାକ, ରାତି ହଉ ସାରା ଯାକ ଫୋନ୍ ଚାର୍ଜ ହେଉଥାଏ। ପ୍ରାୟ ଅଧିକାଂଶ ଲୋକ ଆପଣ ଦେଖିଥିବେ, ନିଜ ଘରେ ମଧ୍ୟ ଫୋନ୍କୁ ଚାର୍ଜରେ ବସେଇକି ଶୋଇପଡ଼ନ୍ତି, ଯାହାଦ୍ୱାରା କି ଫୋନ୍ ଖରାପ ହେବାର ଚାନ୍ସ ଅଧିକ ଥାଏ। ଏବଂ ସେକେଣ୍ଡ କଥା ହେଲା, ଫୋନ୍କୁ କେବେ ବି 0% ହେବା ଯାଇକି ରଖନ୍ତୁନି। କେବେ ବି 0% କରନ୍ତୁନି। ସେମିତିରେ ବି ଫୋନ୍ର ବ୍ୟାଟେରୀ ପୁରା ଖରାପ ହୋଇଯାଇଥାଏ। କାରଣ ଫୋନ୍ରେ ଯେଉଁ ବ୍ୟାଟେରୀ ଥାଏ ନା, ସେ ଲିଥିୟମ୍ ଆୟନରେ ତିଆରି ହୋଇଥାଏ, ଯାହାଦ୍ୱାରା କି ଆପଣ ଯଦି ସେମିତି ବ୍ୟାଟେରୀକୁ 0% କରିଦେବେ, ତ ସେଇଟା ଅଧିକ ଦିନ, ଅଧିକ ମାନେ ଜଲ୍ଦି ଖରାପ ହେବାର ଚାନ୍ସ ରହିଥାଏ। ଏବେ ଆମେ ଜାଣିବା ଯେ ବ୍ୟାଟେରୀକୁ କେମିତି ଚାର୍ଜ କଲେ କି କେତେ ପରସେଣ୍ଟ ଚାର୍ଜ ରହିଲେ ବ୍ୟାଟେରୀ ମାନେ ଅଧିକ ଦିନ ଚାଲିଥାଏ ଫୋନ୍ର ବ୍ୟାଟେରୀ। ତ ସବୁବେଳେ ମନେ ରଖିବେ, ଫୋନ୍କୁ 40%ରୁ 80% ଭିତରେ ହିଁ ଚାର୍ଜରେ ରଖିବେ। ତାଠୁ ଅଧିକ ରଖିବେନି କି ତାଠୁ କମ୍ ମଧ୍ୟ ରଖିବେନି। ଅଧିକ ରଖିଲେ ମଧ୍ୟ କ୍ଷତି ହୋଇଥାଏ ଏବଂ କମ୍ ରଖିଲେ ମଧ୍ୟ କ୍ଷତି ହୋଇଥାଏ। ତ ସବୁବେଳେ ମନେ ରଖିବେ, 40%ରୁ 80% ଭିତରେ ଫୋନ୍ର ବ୍ୟାଟେରୀକୁ ଚାର୍ଜରେ ଚାର୍ଜ, ସେତିକି ଭିତରେ ହିଁ ଚାର୍ଜ ରଖିବେ। 40%ରୁ କମ୍ କଲେ ମଧ୍ୟ ମୋବାଇଲ ଫୋନ୍ର ବ୍ୟାଟେରୀ ଖରାପ ହେବାର ଚାନ୍ସ ରହିଥାଏ। ଏତିକି ଆପଣ ମନେ ରଖିବେ। ଯଦି ଏତିକି ମନେ ରଖିବେ, ଆପଣଙ୍କ ବ୍ୟାଟେରୀ କି ଆପଣଙ୍କ ଫୋନ୍ ଭଲ ଭାବରେ ଚାଲିବ। ଟପିକ୍ ହେଉଛି ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଟପିକ୍ରେ।